ये तुम ओडियाटी हाँ ओडिया कह न स्पीड जीव तथा 230 पखापाखि तम भाई सम्मोहनी रोड को देखिए सम्मोहनी रोड रे दुकाटी वी टू रिएक्शन कौन हो मामू माने बाहर रेडी हेलो फ्रेंड्स वेलकम टू ओडिया बाइकर दिस इज योर अर्पित बर्जना आउ आज भी आपण मानी वन एंड ओनली बाइक ऑफ ओडिशा दुकाटी पानिकाले वी टू आनी गोटे फास्ट इम्प्रेसन देवाई ये भिडियो आपणीपर ए गाड़ीटा आपण केमी फिल दब ए गाड़ी आज आप साउंड भी शुणा पाए ट्राफिक रे लोक मान रियाक्शन भी देखा पाइबे आउट नकर एवं चल गाड़ी वाक अराउंड स्टार्ट करवापर स्टार्ट कर गाड़ी राइड ये आपण मानक आगे अच्छी डुकाटी पानिकाले वी टू ओडिशा रे व्हाइट कलर गोटे ही अच्छी तुम्हें सेकेंड पीस पाइबनी यहाँ हूँ मोर गोटे सान भाईर थैंक यू अनमोल भाई को गाड़ी देव गाड़ी रिव्यू पाई आउ हेडलाइट खाली देखी देव भाई माने हेडलाइट देखु भाई माने कि सेक्सी लगुनी ये डीआरएल दीटा दे साइड रे आउ ये तले अच्छे हेड आउ लो बीम ये थिला गाड़ी हेडलाइट एबे आसीबा गाड़ी साइड फेयरिंग को एठी आपन को मिल जाव पानिकाले वी टू रो एम्ब्लम एटा होची वी टू 960 सीसी रो बाइक आउ पछु केबे आसीबा देखिबे आपन माने एटा होची सिंगल साइडेड स्विंगर या पूर्व आपने देखी थे ट्रायम्फ स्पीड ट्रिपल 1050 सिंगल साइडेड स्विंगर वीडियो आईटा हूँ वी टू सिंगल साइडेड स्विंगर आउ यार आहरी गोटे बढ़िया जिनस देखुं आपने पछ सकब्जा देखते कमी अच्छी कौटी अच्छी जेहेतु सिंगल साइडेड स्विंगर ये गोटे एकड साइड आपण मान सकब्जा रही मैनेज हो जाए देखुं तार चेन्स पकेट आईटी हूँ तार डिस्प्ले जोटा कि सिंगल साइडेड स्विंगर गोटे साइड रे ही अच्छी चेनटा टी मेन्टेन है गाड़ी किसी दिन आनी घर थुआ हो जाता आउे आसवा डैशबोर्ड स्विच मॉड्यूल को ये आपण मानक बहुत सारा कंट्रोल्स मिले यहाँ हूँ पास लाइट यहाँ हूँ मोड्स अप एंड डाउन सिलेक्टर आईटा हूँ हाई बीम आउ लो बीम स्विच आईटा रहा इंडिकेटर प्लस मोड एंटर स्विच तापर ये रहा आपर हॉर्न तापर एक कोटे आसीगला आपण मानकर इग्निशन स्विच यहाँ इग्निशन ऑफ अच्छी यहाँ अन्पर यहाँ सेल्फ तापर एटा तमर हेडलाइट रो स्विच तापर एटा तमर हजार्ड लाइट रो स्विच जोटा कि फोर इंडिकेटर जलिबो तापर एठी आपण मानको मिल जाउची सोआर फ्रंट सकब्जर्स तापर एबे चलन देखिबा या डिस्प्ले रे कोन अछि यार बहुत सारा मोड्स अछि या मोड्स भितर को मु आपण मानको नोनी या मोड्स भितर कोन कोन अछि आपण माने YouTube रे आउ कोनोसी वीडियो रे पाई जिवे बट आपण मानको देखै देली एटा होची गोटे नॉर्मल बेसिक डिस्प्ले डुकाटी वी2 रो अब एठी बहुत सारा लाइट्स देइस तार एटा होची आपणकर फ्यूल लाइट गोटे देइछि तापर एटी इंजन लाइट आउ गोटे एटा शिफ्टर लाइट भितर देटा रहा आपण आरपीएम मीटर तापर गाड़ी चल सर आप 1972 किलोमीटर आउ साइड स्टैंड रे जेहेतु गाड़ी अच्छे ये साइड स्टैंड ऑन अच्छी बोली भी लिखाही जेहेतु ये गाड़ी हाइड्रोलिक क्लच दे तो एथिपाई एकड साइड रे गोटे ऑयल कंटेनर आउ एकड साइड रे जोटा देटा हूँ ब्रेम्बर फ्रंट डिस्ब्रेक ऑयल कंटेनर तो एबे देखि दिंतु ये गाड़ी चाबी लगे जगह कौटी टांकी जस्ट टिके आगे आठ आपणकर चाबी भाभी लगे किसी सिस्टम दि जाए ना आउ टांकीटा देखि दिंतु ऊपर पट के देखा जा गाड़ी रहा है हेडलाइट पोजिशनटा तापर टांकीटा केमती कर्व हो जगह आस सीट्र यही जगह आमर बहुत पतला मिल आपण को थाइरे ये गाड़ी कंट्रोल करा बहुत इजी हे बहुत न्यारो ये जगह अच्छी सीट्रे एक्चुअली आपणकर अल्कांतारा सीट कवर्स देछि आउ सीट रो माने आपणकर जो कुशनटा जोटा अछि सेइटा भी बहुत भल देछि माने आपण को लॉन्ग डिस्टेंस रे एटा इरिटेट करिवनी एते हार्ड भी नाही बहुत सॉफ्ट अछि आउ एटा होछि हमर पिलियन सीट आउ एबे देखंथु यार पछ लाइट ओफ एटा हला पानिकाले वी2 रो पछ लाइट ब्रेक लाइट जळछि देखछन त पूरा गजब लागुनी आउ इंडिकेटर्स भी देखी दिखाँ पचर दे एलईडी इंडिकेटर्स आगे भी एलईडी इंडिकेटर्स आउ राइड करिया पूर्व एवं लास्ट टाइम देखी दिखाँ गाड़ी लुक्सटा आपको केमती लगुच आउ थे आपको बुले कि देखे दूसरी गाड़ीटा केमती लगुच मत कमेंट सेक्शन में कह वी टूटा आपको केमती लगला ये आमर वाक अराउंड एवं चल स्टार्ट करवा पानिकाले वी2 रो राइड तो भाई मैंने तुम भाई चलाउची डुकाटी पानिकाले वी2 ओनली वन इन ओडिशा तो एबे तुम भाई यार फास्ट टेस्ट ड्राइव नबो ओह हाँ
ଏଇଟା ବି ମୋ ଲାଇଫରେ ମୁଁ ଫାଷ୍ଟ ଭି ଟୁ ଚଲାଉଛି। ଏଇଟା ଆକ୍ଚୁଆଲି ବହୁତ ଛୋଟ ଲାଗୁଛି, ବହୁତ ହିଁ ଛୋଟ ଲାଗୁଛି ମୋତେ। ମୁଁ ଆକ୍ଚୁଆଲି ହାୟାବୁସା ଚଲାଉଛି ବୋଲି ମୋତେ ଏସବୁ ଗାଡ଼ି ଗୁଡ଼ା ଛୋଟ ଲାଗୁଛି କି? ତ ଗାଡ଼ି ଆକ୍ଚୁଆଲି ହାଲକା ଅଛି ଆଉ ରିଷ୍ଟ ପେନ୍ ବହୁତ ହେବ ଏ ଗାଡ଼ି ଚଲାଇଲେ। ମୋତେ ଫାଷ୍ଟ ଏତିକି 200 meter ଚଲାଇଲା ପରେ ମୋତେ ଜଣା ପଡ଼ିଗଲାଣି ପାୱାର ଅଛି, ପାୱାର ଅଛି। ବଟ୍ ଏଇଟା ପୁରା ଟ୍ରାକ୍ ବାଇକ୍ ତାରେ ଓ ଲାଗୁଛି ଗୋଟେ ଗାଡ଼ି ଭଳିଆ। ଓହୋ, ଏଇଠି ଡୁକାଟିର ସକ୍ସ ଲାଗିଛି, କାଲିପର ଅଏଲ୍ କଣ୍ଟେନର ସକ୍ସ ଲାଗିଛି, ସିକ୍ୟୁରିଟି କ୍ୟାବିନ୍ ଏବେ ଏୟାରପୋର୍ଟ ପାଖାପାଖି ଆମେ ଅଛୁ। ଗାଡ଼ିର ରାଇଡ଼ିଂ ପୋଷ୍ଟର୍ଟା ପୁରା ଅଲଗା, ସୁପର ବାଇକ୍ ଗୁଡ଼ାକଠୁ ଅଲଗା ଅଛି। ଡୁକାଟି ପାନିଗାଲର ରାଇଡ଼ିଂ ପୋଷ୍ଟର୍, ଯାହା ତୁମେ କୌଣସି ବି ଗାଡ଼ି ଚଲାଅ ତା ରାଇଡ଼ିଂ ପୋଷ୍ଟର୍ ପୁରା କମ୍ପ୍ଲିଟଲି ଡିଫରେଣ୍ଟ। ମୋତେ ଏତିକି ବାଟ ଚଲାଇଲା ଭିତରେ ମୋ ହାତ ପେନ୍ ହେଲାଣି। ହ୍ୟାଣ୍ଡେଲ ବାର୍ ପୋଜିସନ୍ଟା ଆକ୍ଚୁଆଲି ଏମିତିଆ ଜାଗାରେ ଅଛି ତୁମ ରିଷ୍ଟ ପେନ୍ ହେବ, ଆଉ ଏଇଟା ପୁରା ଟ୍ରାକ୍ ପାଇଁ ପରଫେକ୍ଟ ହ୍ୟାଣ୍ଡେଲ ବାର୍ ପୋଜିସନିଂ, କିନ୍ତୁ ରୋଡ଼ସ୍ ପାଇଁ ଏତେ ଭଲ ନୁହେଁ। ଓହୋ, ମୋ ରିଷ୍ଟ ପେନ୍ ହେଲାଣି ଅଲରେଡ଼ି। ଗାଡ଼ିର ପାୱାର ପୁରା ଅଲଗା ପ୍ରକାର ଅଛି, ମାନେ ତୁମକୁ ଫିଲ୍ ହେବନି। ତୁମେ 4000 RPM ଉପରକୁ ନେଉଛ ଗାଡ଼ି, ସେ ଖାଲି ଆଗ ଚକା ଡିଇଁବ। ଆଉ ଗୋଟେ ଜିନିଷ ମୁଁ ମାର୍କ କଲି, ଗାଡ଼ିରେ ତଳପଟୁ ହିଟ୍ ପ୍ରଚୁର ଜୋରରେ ଆସୁଛି, ମାନେ ଗରମ ହାୱା ଇଞ୍ଜିନ୍ର ବହୁତ ଜୋରରେ ଆସୁଛି। ମୋତେ ମୋର ଆଙ୍କେଲ୍ସ ଗୁଡ଼ା ହିଟ୍ ଗୁଡ଼ା ବାଜିକି ମୋତେ କଷ୍ଟ ହେବା ଷ୍ଟାର୍ଟ ହୋଇଗଲାଣି, ଆଉ ମୋର ରିଷ୍ଟ ପେନ୍ ହେବା ଷ୍ଟାର୍ଟ ହୋଇଗଲାଣି। ବଟ୍ ଗାଡ଼ିର ପର୍ଫମାନ୍ସ ତୁମେ କମ୍ପ୍ଲେନ୍ କରିପାରିବନି। ଓ ମାନେ ଏଇଟା ମୋତେ ଲାଗୁଛି ଗୋଟେ ଛୋଟିଆ ବାଇକ୍ ଭଳିଆ, ପୁରା ଛୋଟିଆ ବାଇକ୍ଟା, କିନ୍ତୁ ପାୱାର ଜେମ୍ ଦେଇଛି ତୁମକୁ ପୁରା ଅଲଗା ପ୍ରକାର ଫିଲ୍ ହେବ। ଏବେ ଟ୍ରାଫିକ୍ରେ ଛିଡ଼ା ହେଉଛି, ଆପଣମାନେ ଖାଲି ଟିକିଏ ଦେଖନ୍ତୁ, ଆପଣ ଜାଣିପାରିବେନି ବଟ୍ ଟ୍ରାଫିକ୍ରେ ମୁଁ ଛିଡ଼ା ହେଲେ ଜାଣିପାରୁଛି ଏହାର ହିଟ୍ ଏଇଠୁ ବହୁତ ସାରା ବାହାରୁଛି। ଆଉ ଏଇଠି ଦେଖିପାରୁଥିବେ ଏହାର ପଛ ସକଜରଟା ସାଇଡ଼୍ରେ ଦେଇଛି, ଲେଫ୍ଟ ସାଇଡ଼୍ରେ, ଆଉ ଏଇଠି ଗୋଟେ ଛୋଟ ପ୍ଲାଷ୍ଟିକ୍ରେ ଦେଇଛି, ତୁମର ଯେମିତି ଗୋଡ଼ ଯେମିତି ଆ ମଝିକୁ ନ ଆସୁ। କ୍ୱିକ୍ ସିଫ୍ଟର୍ ବି ଦେଇଛି, ବହୁତ ସାରା ଟେକ୍ନୋଲୋଜି ଦେଇଛି ଆ ଦେହରେ। ଆକୁ ସବୁ ଆପ୍ଲାଏ କରିବା ପାଇଁ ଆମକୁ ଆକ୍ଚୁଆଲି ଟାଇମ୍ ଦରକାର। ଡୁକାଟି ପର୍ଫମାନ୍ସ ହ୍ୱାଇଟ୍ କଲର୍ରେ ଆକ୍ଚୁଆଲରେ ଗର୍ଜିଅସ୍ ଲାଗୁଛି। ସୋଆର ଫ୍ରଣ୍ଟ ସକପ୍ଚର୍ ଦେଇଛି, ମାନୁଆଲ୍ ଆଡ଼ଜଷ୍ଟ କରିବା ପାଇଁ ବି ଏଇଠି ତୁମର ଦେଇଛି, ଆଉ ପଛ ସକପ୍ଚର୍ ବି ମାନୁଆଲ୍ ଆଡ଼ଜଷ୍ଟ କରିବା ପାଇଁ ଦେଇଛି ଏଇଠି। ହଁ, ହୁଇଲି ସେ ଅଟୋମେଟିକ୍ ହେଇଗଲା, ମୁଁ ସେଇଟା କିଛି କରିନଥିଲି। ଆଉ ସିଟ୍ର ଆଗ ପୋର୍ସନ୍ଟା ଏତେ ପତଳା, ବାଇକ୍ଟାକୁ ତୁମେ ପୁରାପୁରି ତୁମ ଥାଇରେ ଏମିତି ଜାକିକି ରଖିପାରିବ। ପାୱାର ସଫିସିଏଣ୍ଟ ଅଛି, ପାୱାର ତୁମକୁ ଯେତିକି ଦରକାର 959 ଗାଡ଼ିରେ ସଫିସିଏଣ୍ଟ ଅଛି, ଆଠୁ ଅଧିକ ତୁମର ଦରକାର ହିଁ ନାହିଁ ପାୱାର। ମୋତେ କିନ୍ତୁ ଟିକିଏ କମ୍ ଲାଗୁଛି, ଯେହେତୁ ମୁଁ ହାୟାବୁସା ଚଲାଉଛି ମୋତେ କାହିଁ ସେମିତି ଲାଗୁଛି, ଏକ୍ସପେକ୍ଟେସନ୍ ଏହାଠୁ ମୋର ବୋଧେ ବେଶୀ ରହିଯାଇଥିଲା। ଆଉ ଇଏ ପୁରା ରିଷ୍ଟ ପେନ୍ ହେବା ଗାଡ଼ିଟା, ପୁରା ରିଷ୍ଟ ପ୍ରଚୁର ମାତ୍ରାରେ ପେନ୍ ହେଉଛି ଏ ଗାଡ଼ିରେ। ମୋର ହାତର ବୁଢ଼ା ଆଙ୍ଗୁଳି ଏଇଟା ଆଉ ଏଇ ହାତର ଏଇଟା ପେନ୍ ହେବା ଷ୍ଟାର୍ଟ ହୋଇଗଲାଣି। ଆଉ ଏନ୍ଡି ଫିଲ୍ଟର୍ସରେ ଟିକିଏ ସନ୍ଧ୍ୟା ଟାଇମ୍ରେ ତୁମକୁ କେମିତି ଦେଖାହେଉଛି ମୋତେ କମେଣ୍ଟ ସେକ୍ସନ୍ରେ କହିବ, ଆଉ କହିବ ଭାଇ ଏଇ ଏନ୍ଡି ଫିଲ୍ଟର୍ଟା ୟୁଜ୍ କରିବି କି ନାହିଁ। ଆକ୍ଚୁଆଲି ଏନ୍ଡି ଫିଲ୍ଟର୍ଟା ମୁଁ ମୋ ଗୋପ୍ରୋରେ ୟୁଜ୍ କରୁଛି ଟିକିଏ ବଢ଼ିଆ ଇମେଜ୍ କ୍ଲାରିଟି ପାଇଁ। ପୋଲିସ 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 ଗାଡ଼ି, ଏଠି ଜୋରେ ଯିବାନି। ଡୁକାଟି ରାଇଡ଼ିଂ ପୋଷ୍ଟର୍ରୁ ତୁମକୁ ସେତେ କମ୍ଫର୍ଟ ମିଳିବନି, ବଟ୍ ତୁମେ ଯଦି ଟ୍ରାକ୍ରେ ଏ ଗାଡ଼ିକି ୟୁଜ୍ କରିବାକୁ ଚାହୁଁଛ, ଏ ଗାଡ଼ିରୁ ତୁମେ ବହୁତ ସାରା ଜିନିଷ ହାସଲ କରିପାରିବ। ପୁରା ହାଲକା ହେଇଛି ରେ, ମୋତେ ପୁରାପୁରି ବିଶ୍ୱାସ କର ଭାଇମାନେ, ପୁରା R15 ଭଳିଆ ଲାଗୁଛି। ଅବଭିୟସ୍ଲି ଛୋଟ ଗାଡ଼ି କହିବାକୁ ଗଲେ R15, ଯେଉଁଟାକି ବହୁତ ପିଲା ଚଲାଇଥିବେ ଯେଉଁମାନେ ମୋ ଭ୍ୟୁଅର୍ସ ଅଛନ୍ତି, ସେଥିପାଇଁ ତୁମମାନଙ୍କୁ କହୁଛି ଏଇଟା R15 ଭଳିଆ ଲାଗୁଛି। ତୁମେ ଗୋଟେ ରିଫରେନ୍ସ ପାଇଯିବ ସାଇଜ୍ରୁ ତୁମ ଗାଡ଼ି ଏଇଟା କେତେ ବଡ଼ ଲାଗିବ ଆଉ କେତେ ଛୋଟ ଲାଗିବ। R15ରୁ ଜଷ୍ଟ ଟିକିଏ ହାଇଟ୍ରେ ଅଧିକ, ୱିଡ୍ଥ ଆପ୍ରୋକ୍ସିମେଟଲି ଏକା ହିଁ ଲାଗିବ ତୁମକୁ, ଲମ୍ବା ବି ତୁମକୁ ଏକା ଲାଗିବ, ବଟ୍ ଏଇଟା ହେଉଛି କମ୍ପ୍ଲିଟଲି ଡିଫରେଣ୍ଟ ବାଇକ୍। ଡୁକାଟି ଏଥିରେ 900cc'ର ଏଲ୍ ଟ୍ୱିନ୍ ଇଞ୍ଜିନ୍ ୟୁଜ୍ କରିଛି, ଆଉ ଏ ଗାଡ଼ିକୁ ଧରିକି ତୁମେ ଏଭ୍ରିଡ଼େ ଯଦି ବୁଲିବାକୁ ଚେଷ୍ଟା କରିବ, ସିରିୟସ୍ଲି କହୁଛି,
ତମ ଅଣ୍ଟା ତମ ହାତ ସବୁ ପେନ୍ ହବ। ରାଇଡିଂ ପୋଷ୍ଟରଟା ଯାହା ରହୁଛି ଭାଇ ପୁରା ଅନକମ୍ଫର୍ଟେବୁଲ, ତମକୁ ହାବିଟୁଏଟ୍ ହେବାକୁ ପଡ଼ିବ ଏଇ ରାଇଡିଂ ପୋଷ୍ଟର ପାଇଁ। ଆଉ ଗାଡ଼ିଟା ପୁରା ମିନିମମ୍ ଅଛି, ଡିଜାଇନ୍ ମାନେ କ୍ଲାସ୍ ଡିଜାଇନ୍। ମାନେ ମୋ ଆଗରେ ଯେତେବେଳେ ଗାଡ଼ି ଆସିଲା ମୁଁ ସେଇଟା ଦେଖୁଥିଲି, ପୁରା ସୁନ୍ଦର ଦେଖାହେଉଛି। ଆକ୍ଚୁଆଲରେ କହିବାକୁ ଗଲେ ସୁନ୍ଦର ବାଇକ୍ ଯଦି କିଣିବାର ଅଛି ତାହେଲେ ଡୁକାଟି କିଣ, ତମେ ବହୁତ ବଢ଼ିଆ ବଢ଼ିଆ ଡିଜାଇନ୍ ସେଥିରୁ ପାଇଯିବ। ବଢ଼ିଆ ଜିନିଷ ଇଏ, ତମେ ଓଡ଼ିଆଟି ହଁ ଓଡ଼ିଆରେ କହୁନ। ଏଇଟା ହେଉଛି 960 cc। ଏ ଯିବ ତମେ ଆକ୍ସିଲେଟର କେତେ ମାନେ ଆକ୍ସିଲେଟର କେତେ ଯାଉଛି ମାନେ ସ୍ପିଡ୍ କେତେ ଯାଉଛି? ସ୍ପିଡ୍ ଯିବ, ସ୍ପିଡ୍ ଯିବ ତଥାପି 230 ପାଖାପାଖି। ହଁ 230 ହଁ ଚାଲିଯିବ। ହଁ ଫାଙ୍କା ରାସ୍ତା ଦରକାର, ମାଇଲେଜ ଏହାର କେତେ? ସେଇ 12। ହେ ନା ଭାଇ ମରିଯିବି ଏତେ ରେସ୍ କଲେ। ଗାଡ଼ି କିନ୍ତୁ ଭାଇ ଅଲ୍ଟିମେଟ୍ ହେଇଛି, ଲୋକ ଦେଖିକି ମୋତେ ପଚାରୁଛନ୍ତି। ଆଉ ମୁଁ ଏବେ ଟ୍ରାଫିକ୍ରେ ଯେତେବେଳେ ଛିଡ଼ା ହେଇଥିଲି ଗୋଟେ ଜିନିଷ ମାର୍କ କଲି, ଏବେ ଟ୍ରାଫିକ୍ ମାନଙ୍କରେ ସ୍ପିକର୍ସ ଲଗା ହେଇଯାଇଛି, ତମେ ପୁରା ଗୋଟେ ଲାଉଡ଼ ଭଏସ୍ରେ ତମକୁ ଜଣେ କହୁଥିବ ଭାଇ ଗାଡ଼ି ସେଫ୍ ଚଲାଅ, ଗାଡ଼ି ସେଫ୍ ଚଲାଅ। ଆଉ ଏସବୁ ଜିନିଷ ସରକାର ତାଙ୍କ ଲାଭ ପାଇଁ କରୁନାହାନ୍ତି, ଆମ ଭଲ ପାଇଁ କରୁଛନ୍ତି। ଗାଡ଼ି ସେଫ୍ ଡ୍ରାଇଭ୍ କର, ଆଟଲିଷ୍ଟ ଗୋଟେ ହେଲମେଟ୍ ନହେଲେ ଗୋଟେ ସ୍ପୋର୍ଟ ସୁଜ୍ ଦୁଇଟାର ଗୋଟେ କିଛି ଗୋଟେ ପିନ୍ଧ। ଆଉ ତମ ଭାଇକୁ ହେଲମେଟ୍ରେ ବି ସମସ୍ତେ ଜାଣିଦେଉଛନ୍ତି। ସାଉଣ୍ଡ କହିବାକୁ ଗଲେ ସାଉଣ୍ଡରେ ମୁଁ ଏହାକୁ ଦେବି 10 ଭାଇ 4, କାରଣ ସାଉଣ୍ଡ ଏଟା ଆଟ୍ରାକ୍ଟିଭ ନାହିଁ ବଟ୍ ଲାଉଡ଼ ସାଉଣ୍ଡ ଅଛି। ଏବେ ଆସିଯାଇଛି ତମ ଭାଇ ସମ୍ମୋହିନୀ ରୋଡ଼କୁ, ଦେଖିବା ସମ୍ମୋହିନୀ ରୋଡ଼ରେ ଦୁକାଟି V2ର ରିଆକ୍ସନ୍ କ'ଣ ହେଉଛି। ଆମର ତ ଭାଇ ଏଠି ରାସ୍ ଡ୍ରାଇଭିଂ କରିବାର ନାହିଁ। ବାହ ଏ ମାମୁଁମାନେ ବାହାରିଲେଣି ଆଉ ରେଡ଼ି। ହଁ କ'ଣ କହିଲ? ହଉ ଆସୁଛି। ଗାଡ଼ିଟା ଭଲ ଲାଗୁଛି, କହିବାକୁ ଗଲେ ଭଲ ଲାଗୁଛି। ମାନେ କ'ଣ ମାନେ ଛୋଟ ଅଛି ଏଇଟା, ମାନେ କ'ଣ କହିଲେ ତମେ ପୁରା ଟ୍ରାକ୍ ଆଟାକ୍ ଫିଟ୍ରେ ଗାଡ଼ି ତମେ ରଖିବ ପରଫେକ୍ଟ। ତମେ ଯଦି ଏଥିରେ ତମେ କମ୍ଫର୍ଟ ପୋଜିସନ୍ ଚାହିଁବ ଯେମିତି ଜାପାନିଜ୍ ବାଇକ୍ ମାନେ ଦିଅନ୍ତି, ତମକୁ ସେସବୁ ଏଥିରୁ ମିଳିବନି। ଆଉ ସମୟ ରୋଡ଼ରେ ଆମ ଛୁଆମାନଙ୍କର ଏଠି ଆପଣମାନେ ଦେଖୁଛନ୍ତି ସ୍କେଟବୋର୍ଡ଼ ପ୍ରାକ୍ଟିସ୍ ଚାଲିଛି। ଖରାପ ରାସ୍ତାରେ ବି ସସ୍ପେନ୍ସନ୍ ସିଷ୍ଟମ୍ଟା ଏମିତି ତମକୁ ହଇରାଣ କରିବନି, ମାନେ ତମକୁ ବମ୍ପସ୍ ଗୁଡ଼ା ଏତେ ହାର୍ଡ଼ ଫିଲ୍ ହେବନି, ବଟ୍ ତମେ ଟିକେ ଆକୁ ଧୀରେ ଧୀରେ ଚଲାଇବାକୁ ପଡ଼ିବ। ପାୱାର ଯେଉଁ ହିସାବରେ ଅଛି ମ୍ୟାନେଜ୍ କରିବାକୁ ତମକୁ ଟିକେ ଟାଇମ୍ ଲାଗିବ। ଆଉ ରାଇଡ଼ିଂ ପୋଷ୍ଟର ତ ତମକୁ ମୁଁ କହିଲି କେମିତି ଲାଗିବ। ତ ଭାଇମାନେ ଇଏ ଥିଲା ଡୁକାଟି V2 ପାନିଗାଲେର ଫାର୍ଷ୍ଟ ରାଇଡ଼ ଏକ୍ସପିରିଏନ୍ସ। ଯଦି ପାନିଗାଲେ V2 ବିଷୟରେ ଡିଟେଲ୍ସ ଜାଣିବାର ଅଛି, ବହୁତ ସାରା ୟୁଟ୍ୟୁବ୍ ଚ୍ୟାନେଲ୍ସ ଅଛନ୍ତି, ସେମାନେ ଆପଣଙ୍କୁ V2 ବିଷୟରେ ଟେକ୍ନିକାଲ୍ ସ୍ପେସିଫିକେସନ୍ ବହୁତ ଭଲସେ ଡିସ୍କ୍ରାଇବ୍ କରିପାରିବେ। ଏଇ ଭିଡ଼ିଓରେ ଜଷ୍ଟ ଆପଣମାନେ ଦେଖିଲେ ଯଦି ଗୋଟେ ପର୍ସନ୍ ଫାର୍ଷ୍ଟ ଟାଇମ୍ ପାଇଁ ଗୋଟେ ପାନିଗାଲେ V2 ଚଲାଉଛି ତାକୁ କେମିତି ଫିଲ୍ ହେବ, ଟ୍ରାଫିକ୍ରେ ବି ଦେଖିଲେ ସେ ଭାଇଙ୍କର ରିଆକ୍ସନ୍ କେମିତି ଲାଗିଲା କମେଣ୍ଟ ସେକ୍ସନ୍ରେ କହିବେ। ଆଉ ଭାଇ ଯଦି ଆପଣ ଦେଖୁଛନ୍ତି ଏଇ ଭିଡ଼ିଓଟା କହିବେ ଗାଡ଼ିଟା ଆପଣଙ୍କୁ କେମିତି ଲାଗିଛି। ଏଇଠି ଆମର ଜଣେ ଭାଇ ଦେଖା ହେଇଗଲେ। ଭାଇ ତମ ନାଁ କ'ଣ? ଅଭିଷେକ। V2ର ଭିଡ଼ିଓ ବନେଇଲା ବେଳେ ଅଭିଷେକ ଭାଇ ଦେଖା ହେଇଗଲେ। ଆଉ V2ରେ ଆକ୍ଚୁଆଲି ବହୁତ ସାରା ଜିନିଷ ଅଛି, ଯଦି ମୁଁ ଚାହିଁବି ବି ଏକ୍ସପ୍ଲେନ୍ କରିବାକୁ ଗୋଟିଏ ଭିଡ଼ିଓରେ ଏସବୁ ଏକ୍ସପ୍ଲେନ୍ କରିପାରିବେନି, ବଟ୍ ଏତିକି ମୁଁ ଜାଣିସାରିଲିଣି ଏ ଗାଡ଼ିର ପାୱାର ପର୍ଫମାନ୍ସ ଲୁକ୍ସ ବହୁତ ବଢ଼ିଆ ଅଛି। ବଟ୍ ଡୁକାଟିର ଗୋଟିଏ ପ୍ରୋବ୍ଲେମ୍, ସର୍ଭିସ୍ ସେଣ୍ଟର ଓଡ଼ିଶାରେ ନାହିଁ। ଯଦି ବି ଆପଣଙ୍କୁ ଡୁକାଟି ମେଣ୍ଟେନ୍ କରିବାର ଅଛି ଆପଣଙ୍କୁ, ତାହେଲେ ସର୍ଭିସ୍ ସେଣ୍ଟର ମାନେ ନିୟରେଷ୍ଟ ସର୍ଭିସ୍ ସେଣ୍ଟର କୋଲକାତାରେ ଅଛି, ସେଠୁ ଆପଣ ଟେକ୍ନିସିଆନ୍ ମଗେଇକି ଏହାର ସର୍ଭିସ୍ କରିପାରିବେ। ଯଦି ଆପଣ ଡୁକାଟି ପାନିଗାଲେ V2 କିଣିବାର ପ୍ଲାନ୍ ରଖୁଛନ୍ତି, ଜାଣିଦିଅନ୍ତୁ ଏ ଗାଡ଼ିର ଅନରୋଡ଼ ପ୍ରାଇସ୍ ଆପଣଙ୍କୁ ଆସିବ 19,50,000। ସର୍ଭିସିଂ ଚାର୍ଜେସ୍ ଅଲଗା ରହିବ, ଯେଉଁଟାକି ଆପଣଙ୍କୁ ଟେକ୍ନିସିଆନ୍କୁ ନିଜ ଘରକୁ ମଗେଇକି ହିଁ କରିବାକୁ ପଡ଼ିବ, ଯେଉଁଥିରେ ଟିକେ ଅଧିକ କଷ୍ଟ ଆସିଯିବ। ତ ଯଦି ଏଇ ଭିଡ଼ିଓଟା ଭଲ ଲାଗିଛି ଆଉ ଗାଡ଼ିଟା ଭଲ ଲାଗିଛି, ଭିଡ଼ିଓକୁ ଲାଇକ୍ କରିବେ, ଚ୍ୟାନେଲ୍କୁ ସବସ୍କ୍ରାଇବ୍ କରିବେ, ତ ବେଲ୍ ଆଇକନ୍କୁ ଅଲ୍ରେ ରଖିଯିବା, ଜମା ଭୁଲିବେନି। ଦେଖା ହେବା ଏମିତି ଆଉ ଗୋଟେ ବଢ଼ିଆ ଭିଡ଼ିଓରେ ଆଉ ଗୋଟେ ବଢ଼ିଆ ବାଇକ୍ ସହିତ। ଟିଲ୍ ଦେନ୍ ରାଇଡ଼୍ ହାର୍ଡ଼, ରାଇଡ଼୍ ସେଫ୍। ସବସ୍କ୍ରାଇବ୍ କରିବେ ଭାଇ, ଟିକେ ମୁଁ ସାରିଦିଏ ଦେଖା ହେବା ହେଲା। ତ ଭାଇମାନେ ସବୁ ଏଠି ବସୁଛନ୍ତି, ହାୟାବୁସାକୁ ଦେଖୁଛନ୍ତି, ଓଡ଼ିଆ ବାଇକର ଫ୍ୟାମିଲି ମେମ୍ବର୍ସ ବି କିଛି ଅଛନ୍ତି। ଓଡ଼ିଆ ବାଇକର ସବସ୍କ୍ରାଇବ୍ କରିଛ ଟି?
आ रेडी आउ एकडे भी छिए त हमर पुरणा पिला आउ एठी भी हमर किस्टा भाई अछंती बढ़िया बढ़िया रील्स बनेले भाई मोर जे फॉलो करना मते स्क्रीन ने आस जाउ छी देखि परिबो भाई को चश्माटे भी कसो हेइज रेडी सब्सक्राइब हेइज छी फ्रॉम केजे रेडी रेडी।